ଶିବ ସମ୍ପର୍କରେ ଧ୍ୱନି ଦିଆହୁଏ ହର ହର ବ୍ୟୋମ ବମ୍ ବା ବ୍ୟୋମ ବିଶ୍ୱନାଥ। ପୁଣି ଶିବ ପୂଜାରେ ଗାଲବାଦ୍ୟ କରାଯାଏ। ଗାଲବାଦ୍ୟ ମାନେ ମୁଖ ଦ୍ୱାରା ବମ୍ ବମ୍ ଶବ୍ଦ ଉଚ୍ଚାରିତ କରିବା। ଗାଲବାଦ୍ୟ ସମୟରେ ଯେଉଁ ଧ୍ୱନି ମୁଖ ଦେଇ ଉତ୍ଥିତ ହୁଏ, ତାହାର ଶବ୍ଦ ବି ଅନେକଟା ବମ୍ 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 ପରି। ପୁଣି ଶିବ ପ୍ରଣାମରେ ଅଛି ଓମ୍ ନମଃ ଶିବାୟ। ଦେଖାଯାଏ, ଏଇ ଓମ୍ ବା ବ୍ୟୋମ ଧ୍ୱନି ସହିତ ଶିବଙ୍କର ହିଁ ବହୁତ ସମ୍ପର୍କ। ସାଧନ ସ୍ତରରେ ଏଇ ଦୁଇ ବୀଜ ହିଁ ଖୁବ୍ ପାଖାପାଖି। ଏହି ସବୁ କଥା ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଆଲୋଚନା କରିଛନ୍ତି। ଥରେ କୃଷ୍ଣ ପକ୍ଷର ଏକ ରାତିରେ ଶ୍ରୀ ଠାକୁର ଠାକୁର ବଙ୍ଗଳାର ଖୋଲା ପ୍ରାଙ୍ଗଣରେ ବସିଥାନ୍ତି। ଆକାଶ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ବିଭିନ୍ନ ଗ୍ରହ ନକ୍ଷତ୍ର ଏବଂ ସେମାନଙ୍କର କ୍ରିୟା ଓ ଅବସ୍ଥିତି ସମ୍ବନ୍ଧରେ ବୁଝାଇ ଦେଉଥାନ୍ତି। ଚାରିଦିଗରେ ଏକ ଗମ୍ଭୀର ଅଥଚ ଶାନ୍ତ ପରିବେଶ। ନିକଟରେ କେତେଜଣ ମାତ୍ର ଉତ୍ସୁକ ଭକ୍ତ ବ୍ୟତୀତ ଆଉ କେହି ନଥାନ୍ତି। ସେ ନିଃଶବ୍ଦ ନିଶୀଥରେ ବିଶ୍ୱପିତା ସ୍ୱୟଂ ମହାକାଶ ସହିତ ଭକ୍ତବୃନ୍ଦଙ୍କର ପରିଚୟ କରାଇ ଦେଉଥାନ୍ତି। ତାଙ୍କ ବାଣୀର ପ୍ରତିଟି ଦ୍ୟୋତନା ରାତ୍ରିର ପରଦାରେ ଆଘାତ କରି ମହାବ୍ୟୋମରେ ସତେ ଯେପରି ବିଛାଡ଼ି ହୋଇ ପଡ଼ୁଛି। ସେ ଏକ ଅଦ୍ଭୁତ ଅନାସ୍ୱାଦିତ ପୂର୍ବ ରୋମାଞ୍ଚକର ଅଭିଜ୍ଞତା। କଥା ପ୍ରସଙ୍ଗରେ ଅନ୍ଧକାର ଆକାଶର ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ଶ୍ୱେତବର୍ଣ୍ଣ ଛାୟାପଥଟି ଦେଖାଇ କହିଲେ, ସେଇ ହେଲା ନିହାରିକା ଜଗତ। ସେଠାରେ କୋଟି କୋଟି ଗ୍ରହ ନକ୍ଷତ୍ର ସବୁ ସମୟରେ ସୃଷ୍ଟି ହେଉଛି, ତୀବ୍ର ଗତିରେ ଛୁଟି ଯାଉଛି, ଗୋଟିଏ ସହିତ ଅନ୍ୟଟିର ଧକ୍କା ଲାଗୁଛି, ଭାଙ୍ଗୁଛି। ଏଇ ରକମ କ୍ରିୟା ଫଳରେ ସେଠାରେ ଅବିରାମ ଓମ୍ ଓମ୍ ଶବ୍ଦ ହେଉଛି। ସେଥିପାଇଁ ହିଁ କୁହାଯାଏ ବ୍ୟୋମ ବିଶ୍ୱନାଥ। ବ୍ରହ୍ମାଣ୍ଡ ସୃଷ୍ଟିର ଏକ ବିଶେଷ ପର୍ଯ୍ୟାୟରେ ଓମ୍ ଧ୍ୱନି ଜାଗି ଉଠୁଛି। ତେଣୁ ବିଶ୍ୱନାଥଙ୍କ ସହିତ ଓମ୍ ବା ବ୍ୟୋମ ଧ୍ୱନିର ସମ୍ବନ୍ଧ ଅତି ନିକଟ। ସମଗ୍ର ବିଶ୍ୱର ଯିଏ ପ୍ରଭୁ, ସିଏ ହିଁ ବିଶ୍ୱନାଥ। ସିଏ ପୁଣି ବାଣେଶ୍ୱର ବି ଅଟନ୍ତି। ବାନ ମାନେ ବିସ୍ତାର। ଏହି ବିଶାଳ ବିସ୍ତୃତିର ଅଧୀଶ୍ୱର ଯିଏ, ସିଏ ହିଁ ବାଣେଶ୍ୱର। ତନ୍ତ୍ର ଶାସ୍ତ୍ରରେ ଅଛି, ଏପରି ଗୁଣାନ୍ୱିତ ଯେଉଁ ପରମ ଶିବ, ସେ ମଝିରେ ମଝିରେ ପୃଥିବୀରେ ଦେଖା ଦିଅନ୍ତି ଇଷ୍ଟଗୁରୁ ରୂପରେ। ଶିବତ୍ୱ ଘନୀଭୂତ ହୋଇ ପ୍ରକାଶ ପାଏ ଯେଉଁ ବ୍ୟକ୍ତିତ୍ୱରେ, ସେ ହିଁ ତତ୍କାଳୀନ ଲୋକ ଉଦ୍ଧାତା। ଯେତେବେଳେ ସେ ଆସନ୍ତି, ମଣିଷର ଉଚିତ କାଳ ବିଳମ୍ବ ନ କରି ତାଙ୍କୁ ସ୍ୱୀକାର କରି ଗ୍ରହଣ କରିବା ଦରକାର। ନାତ୍ର କାଲ ବିଚାରଣା, ମହାନିର୍ବାଣ ତନ୍ତ୍ର। ଗୁରୁ ହିଁ ସାକ୍ଷାତ ଶିବ। ଯେଉଁ ଶିବଙ୍କ ମହିମା ଉପରେ ଆଲୋଚନା କରାଗଲା, ସେ ଅବ୍ୟକ୍ତ। ସେହି ସବୁ ଗୁଣ ହିଁ ଯଦି କୌଣସି ପୁରୁଷଠାରେ ଅଭିବ୍ୟକ୍ତ ହୁଏ, ସେତେବେଳେ ଆମେ ଶିବଙ୍କୁ ବୋଧରେ ଧାରଣା କରିପାରୁ, ତାଙ୍କର ବାସ୍ତବ ରୂପ ଦେଖିପାରୁ। ଏଇଭଳି ବ୍ୟକ୍ତିତ୍ୱ ହିଁ ପ୍ରକୃତ ଗୁରୁ, ମଙ୍ଗଳ ବିଧାତା। ତେଣୁ ତାଙ୍କୁ ତୁଷ୍ଟ କରିବା ମାନେ ହିଁ ଶିବଙ୍କୁ ତୁଷ୍ଟ କରିବା। ତାଙ୍କୁ ବାଦ ଦେଇ ଶିବ ପୂଜା ସାର୍ଥକ ହୁଏ ନା। ଏ ସମ୍ବନ୍ଧରେ ଚରମ କଥା ଲେଖିଛନ୍ତି ତନ୍ତ୍ର। ଶିବେ ରୁଷ୍ଟେ ଗୁରୁସ୍ତ୍ରାତା, ଗୁରୌ ରୁଷ୍ଟୈ ନ କଶ୍ଚନ। ଅର୍ଥାତ୍ ଶିବ ରୁଷ୍ଟ ହେଲେ ଗୁରୁ ରଖିପାରେ, ଗୁରୁ ରୁଷ୍ଟ ହେଲେ ଶିବ ରଖି ନପାରେ। ସେଥିପାଇଁ ସାର କଥା ହେଲା, ଯାହାର ଜୀବନରେ ବୈଶିଷ୍ଟ୍ୟ ପାଲି ଆପୂରୟମାଣ ସଦ୍ଗୁରୁ ଲାଭ ହୋଇଛି ଏବଂ ଯିଏ ଅଚ୍ୟୁତ ନିଷ୍ଠା ସହ ତାଙ୍କର ଅନୁସରଣ କରି ଚାଲିଛି, ତାହାର ଶିବବୋଧ ଜାଗ୍ରତ ହୁଏ। ଶିବ ପୂଜା ସାର୍ଥକ ହୁଏ ତାହାର ହିଁ। ଶିବ ପୂଜା କଲେ, ଶିବଙ୍କ ଅଭିପ୍ରେତ ଚଳନରେ ଚାଲିଲେ ମଣିଷ ମୃତ୍ୟୁ ଭୟରୁ ତ୍ରାଣ ପାଏ। ମୃତ୍ୟୁଞ୍ଜୟ ଶିବଙ୍କର ଆଉ ଗୋଟିଏ ନାମ। ଶିବ ଉପାସନା ଯିଏ ଠିକ୍ ଭାବରେ କରେ, ତାର ଅନ୍ତର ହୋଇ ଉଠେ ଅଭିଭାବନାରେ ଉଜ୍ଜୀବିତ। ପ୍ରକୃତ ଧର୍ମାଚରଣ ହିଁ ମଣିଷକୁ ଅଭି ବା ଭୟଶୂନ୍ୟ କରି ତୋଳେ। ତଥାକଥିତ ହଜାର ରକମର କ୍ଷୁଦ୍ର କ୍ଷୁଦ୍ର ଭୟ ବା ଆତଙ୍କ ତାକୁ ସଂକୁଚିତ ଓ ତ୍ରସ୍ତ କରିପାରେ ନା। ସେ ଜାଣେ, ଶରୀରର ବିନାଶ ହେଲେ ବି ଆତ୍ମାର ବିନାଶ ହୁଏ ନା। ଆତ୍ମା ଚିର ଅବିନଶ୍ୱର ଏବଂ ପ୍ରତିଟି ମଣିଷ ହିଁ ସେହି ବିଶ୍ୱାତ୍ମାଙ୍କର ଅଂଶ ବିଶେଷ। ସଦ୍ଗୁରୁଙ୍କ ଉପରେ ଗଭୀର ଟାଣ ମଣିଷକୁ ମୃତ୍ୟୁ ଭୟ ଅତିକ୍ରମୀ ସାହସୀ ଅଥଚ କଲ୍ୟାଣ ପଥିକ କରି ତୋଳେ। କଥିତ ଅଛି, ଶିବ ଅତି ଶୀଘ୍ର ପରିତୁଷ୍ଟ ହୁଅନ୍ତି ବୋଲି ତାଙ୍କର ଆଉ ଏକ ନାମ ଆଶୁତୋଷ। ଆଶୁ ମାନେ ଅତି ଶୀଘ୍ର। ଭକ୍ତର ଡାକରେ ସେ ଶୀଘ୍ର ସାଡ଼ା ଦିଅନ୍ତି। ତାହା କ'ଣ ଠିକ୍ ନା? ଏହା ଭିତରେ ବି ରହସ୍ୟ ଅଛି। କେବଳ ମୁହଁରେ ଡାକିଲେ ତାଙ୍କର ସାଡ଼ା ମିଳେ ନା। ସେ ବ୍ୟକ୍ତ ହୁଅନ୍ତି ଗୁରୁ ରୂପରେ। ଗୁରୁଙ୍କୁ ଖୁସି କରିବାର ଆନ୍ତରିକ ଇଚ୍ଛା ଯାହାଠାରେ ଥାଏ, ତା ଉପରେ ହିଁ ସେ ତୁଷ୍ଟ ହୁଅନ୍ତି। ଏହି ଚଳନ ଯାହାର ଯେତେ ବେଗବାନ, ସେ ସେତେ ଶୀଘ୍ର ଶିବପ୍ରସାଦ ଲାଭ କରିଥାଏ।